ଓମ୍ ଦଧିବାମନାୟ ନମଃ। ପଦେ କଥା ଆପଣଙ୍କ ପାଇଁ। ପିଲାଦିନରୁ ଜ୍ୟୋତିଷ ବିଦ୍ୟା ପ୍ରତି ମୋର ପ୍ରଗାଢ଼ ବିଶ୍ୱାସ ଓ ଆଗ୍ରହ। ତେଣୁ ଏ ବିଷୟରେ ପାଠ ପଢ଼ି ହିନ୍ଦୀ ଓଡ଼ିଆ ବହି ଓ ଏ ବିଷୟରେ ବିଜ୍ଞ ଲୋକଙ୍କ ସହ ଆଲୋଚନା କରି ଆଶାତୀତ ଫଳ ଲାଭ କଲି। ସେହି ଅନୁଭୂତିକୁ ପାଥେୟ କରି ସରଳ ଜ୍ୟୋତିଷ ଶିକ୍ଷା ଦେବା ପାଇଁ ପ୍ରୟାସ କରିଛି। ଏହା ଯଦି ଓଡ଼ିଶାର ଘରେ ଘରେ ଆଶାର ପ୍ରଦୀପ ଜାଳି ଭବିଷ୍ୟତ ବଂଶଧରଙ୍କ ଉନ୍ନତି ସାଧନ କରେ, ତେବେ ମୋର ଶ୍ରମ ସାର୍ଥକ ହେବ। ଶୁଣନ୍ତୁ, ସୂର୍ଯ୍ୟଙ୍କୁ କେନ୍ଦ୍ର କରି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ଇନ୍ଦ୍ର, ବରୁଣ ଅର୍ଥାତ୍ ନେପଚୁନ୍, ଯମ ଅର୍ଥାତ୍ ପ୍ଲୁଟୋ ତାଙ୍କର କକ୍ଷରେ ଗତି କରିଥାନ୍ତି। ଏହି ଚିତ୍ରରୁ ଦେଖନ୍ତୁ। ଆଜି ଏତିକି। ଓମ୍ ଦଧିବାମନାୟ ନମଃ। ପରେ ପୁଣି